ଆପଣଙ୍କ ଆଡ଼େ କେମିତି କ'ଣ କରିଛନ୍ତି ସେ କମେଣ୍ଟ କରିବେ। ଆଉ ଆମର ସରିଲାଣି ବି ଅଳ୍ପ ଅଛି ଦେଖନ୍ତୁ। ଆଉ ଏତିକି ବାସ୍ ଏଇପଟ ସାଇଡ଼୍ ତକ ଏପଟ ତ ସରିଲାଣି। ସାଙ୍ଗମାନେ ଆପଣମାନଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି କୁମାର ପୂର୍ଣ୍ଣିମା। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କୁମାର ପୂର୍ଣ୍ଣିମାର ସବୁ ପ୍ରିପାରେସନ୍ ଆପଣମାନେ ଦେଖିଥିଲେ ଆଣ୍ଡ ଏ ବ୍ଲଗ୍ରେ କୁମାର ପୂର୍ଣ୍ଣିମା ଦେଖିବେ। ତ ମୁଁ ଆପଣମାନଙ୍କୁ କୁମାର ପୂର୍ଣ୍ଣିମା ସବୁ ଡିଟେଲ୍ସ ଦେଖାଇ ଦେଇଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ଏଠି ମୋ ଭଉଣୀ ଆଞ୍ଜଳି ଦେଖୁଛି ଓ ୟାର ସରିଲା ପରେ ମୁଁ ମଧ୍ୟ ଦେଖିବି। ତ ଦେଖନ୍ତୁ ଓ ତାପରେ ମୁଁ ମୋ ମୁହଁ ଦେଖାଇ ଦେଇଥିଲି ଓ ତାପରେ ନେକ୍ସଟ ମୋ ପାଳି ଆସିଗଲା। ଆପଣମାନେ ଦେଖନ୍ତୁ ମୋର ତ ଯେଉଁ ଲମ୍ବା ଲମ୍ବା ଚୁଟି ଯେତେବେଳେ ମୁଁ ନଉଛି ଦେଖିବ ଆଞ୍ଜଳି ଟେକା ସରିଲା ପରେ ଆରି ପାଖରେ କିଛି ଫଟୋ ଉଠେଇ ଦେଇଥିଲୁ। ତାପରେ ଆମ ଘରକୁ ଆସିଲା ପରେ ମଧ୍ୟ ଫଟୋ ଉଠେଇ ଦେଇଥିଲି, କାରଣ ମୋତେ ଆହୁରି ଅନେକ ଫଟୋ ମାନେ ସୁଟ୍ କରିପାରୁଥିଲା। ତ ତେଣୁ ମୁଁ ଫଟୋ ଉଠେଇ ନଥିଲି ଆଣ୍ଡ 3ଟା ଫଟୋ ଉଠେଇ ଦେଇଥିଲି କାଫି ମଧ୍ୟ। ଆପଣ ତ ଦେଖିଲେ କେମିତି ଭାବରେ ବର୍ଷା ହେଉଛି। ବର୍ଷା ପୁରା ଲାଗି ରହିଲାଣି ବହୁତ ଦିନ ହେଲା, କାଲିଟା ରାତିରେ ହେଲାଣି ବର୍ଷା। ଦୀପ ଲଗେଇଛୁ ଆଉ ପୁଷ୍ପାଞ୍ଜଳି ଆପଣମାନେ ତ ଦେଖିଲେ ଆମେ ଯେଉଁ ଆଞ୍ଜଳି ଟେକିଲୁ। ଏପଟେ ଆମର ଯେଉଁ ଗୋଟେ ଗଛ ଗଙ୍ଗଶିଉଳି ଗଛ ହେଇଛି, ତା'ର ମାନେ ଫୁଲ ବହୁତ ଭରା ହେଇଯାଇଛି। ତ ଏଇଟା ତ ବହୁତ ଭରା, ତ ଏଠି ବହୁତ ଫୁଲ ଖାଲି ପଡ଼ିଛି, ବହୁତ ସାରା ଫୁଲ ସବୁଦିନ ପଡ଼ୁଛି। ଏତିକି ବେଳେ ବସିଲେ କିଛି ପଡ଼ିପାରୁନଥିବ, ପୁଣି ନହେଲେ ଆଉ ଆସିଲା ପରେ ସବୁ ଫୁଲ ପଡ଼ି ପୁରା ନଷ୍ଟ ହେଇଯାଉଛି। ନଷ୍ଟ ତ ହେଉନି, ସେ ପୁଣି ପୂଜା ହେଉଛି। ଦେଖନ୍ତୁ ମୁଁ ଟିକେ ଚଉରା ଅର୍ପଣ କରିଦିଏ। ମାଟି ଚଉରାଟା ସେଥିପାଇଁ। ତ ଏବେ ଟିକେ ଯିବା ହାରି ଆମ ଘରକୁ, ତାପରେ ପୁଣି ଆସିବା ଚାନ୍ଦ ଚକଟିଲା ବେଳେ ତ ଆପଣ ଦେଖିବେ ନିଶ୍ଚିତ। ତ ଦେଖିପାରୁଥିବେ ମାନେ ଫୁଲକୁ ତ ମୁଁ ବହୁତ ଭଲ, ତ ଫୁଲକୁ ମୁଁ ପାଣିରେ ଛାଡ଼ିଦେଲି ଯେ ସେ ଭାସି ଭାସି ପଳେଇଲା। ଆପଣମାନଙ୍କୁ ମେହେନ୍ଦି କେମିତି ଲାଗୁଛି କମେଣ୍ଟରେ କହିବେ। ଚାଲନ୍ତୁ ଟିକେ ଘରକୁ ଯିବା। ନା କ'ଣ କହିବି ଟିକେ କହୁନୁ ନା କହିବୁନି ଟିକେ। ତୋ ନା କ'ଣ ଯେ? ଉତ୍ତମ ଶବ୍ଦ ବଲାଲ। ତତେ କ'ଣ ଆସିବ? ଭଲସେ ମଗା। ABCD ଆସିବ। ମଗଉନୁ। ABCD ନା କହ। ହଁ ଠିକ୍ ଅଛି। IJKLMNOPQRW। ଆପଣ ଦେଖିବେ ଆଉ ଆପଣମାନେ ମଧ୍ୟ ଏ ଭିଡ଼ିଓରେ କୁମାର ପୂର୍ଣ୍ଣିମା ଦେଖିଲେ ଓ ଦେଖିବେ। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ। ବହୁତ ଖରା ହେଉଛି, ଖରା ନା ମାନେ ମୋ ଆଖି ବି ଦେଖିପାରୁନି। ତାହେଲେ ମୁଁ ଟିକେ ଛାତ ଉପରେ ଯେଉଁ କଲାକୁ ଆସିଥିଲି, ମୁଁ ଛାତ ଉପରେ ଖରା ହେଉଛି କିନ୍ତୁ ଛାତ ଉପରେ ଅଛି, କିନ୍ତୁ ଟିକେ ଛାଇକି ପଳେଇ ଆସିଛି।
आज नड़िया गछ तड़क तो मुझे तो सेमती खरा हो बोलते मो मन को खाली भिड करने आसती मो मुँह तो था कला पड़ी तो मुझे आसती लुगापटा सुखेबा तो से पलि आसती ना तो मो कम सर आसवि खरारे पुणी भिड करने मुझे भी छाई ना तथापि मुँह को खरा पड़ुची कितु मुझे गोटे बागरे एत भी बेसी खरा तल को पलैबा ना बेसी खरा हेले बेसी मुँह कला तापर पुणी मो मुँह जीव चलतु पलैबा पलि आस मुँह पूरा कला पड़ जाता चलो निदर शोई पड़े सन्ध्या उठे चांद चकटा हेल्ले भोग कले खाइबे तो चांद चकटा तो चांद चकटा भी आमर खाଇବା प्रस्तुत हो देख बेसी खाଇବା खाई पूरा बचिरा केते सारा धान से भी अच्छी जरी मड़ी मुझे बाछुची सारी गली चकटा हम से बहुत सारा धान बाछा पड़ तो सर सर के मुझे जाऊँगी देख 3टा इका रही जल्दी जल्दी बचता तो सारे अल्प अच्छे तो जल्दी जल्दी बचीदेला पुणी चकटा को पड़ो आपड़ कौन कर कमेंट आमर सरले भी अल्प अच्छी देखते आती बास एपट साइड तक अपट तो सरले एपट साइड तक छड़े देला आमर फल अच्छी खाली खई नुहे कोड़े लंबा तो मैं जाऊ केते बाट जाऊँ चकट चकट प्राय धान भी सरला अच्छे सर केते जाऊँ प्राय रही देखुच केते रही कुमार पूर्णिमा जेतु केमती वीडियो न करी आ वीडियो को सब्सक्राइब करके मोर तो अलग वीडियो कहवा पड़े मन बच्चे मैं पैसे घंटे
ଏ ଖଇ ଅଛି କିଛି ମୋ ଚିପଡ଼ି ପଡ଼ିବ। ତ ଫାଇନାଲି ସରି ଗୋଟେ ଥିଲା ଗୋଟେ ବାହାରିଲା ଭିତରେ ହିଁ ପଡ଼ୁଛି। ଅଲଗା କଲର୍ ଦେଖାଯାଏ କରିଦେବା। ତଳେ କେତେ ସାରା ପଡ଼ୁଛି ୟାକୁ ପୁଣି ତ ତୋଳିକି ନେଇକି ଫୋପାଡ଼ିବାକୁ ପଡ଼ିବ। ତ ବାସ୍ ସଇଲା ଯେଉଁ ଖଇ ଛଡ଼ିବା ଆଣ୍ଡ ତାପରେ ଖାଲି ବାକି ରହିଲା ସବୁ ଚକଟା ହେଇକିରି ପୁଣି ବି ଖାଇବାକୁ ମଜା ଲାଗିବ ବ୍ରେକ୍ ପ୍ଲିଜ୍। ଆଚ୍ଛା ଆପଣମାନେ ଏଥିରେ ଦେଖିବେ ଭିଡ଼ିଓ ପ୍ଲିଜ୍ ଫାର୍ଷ୍ଟ ଲାଷ୍ଟ ଦେଖିବେ ଅଧାଟି ମୁଁ ଆପଣ ବସି କହିଲାଣି। ଆଚ୍ଛା ଓକେ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିବେ ସବସ୍କ୍ରାଇବ୍ କରିଦେବେ ଆଉ ଚାଲନ୍ତୁ ପୁଣି ଆଉ କିଛି ଟିପ୍ସ ଦେଖିବା। ହଁ ବାଏ ଆସନ୍ତୁ ଦେଖିବେ ଜଲ୍ଦି କମେଣ୍ଟ ଜଲ୍ଦି ଆସନ୍ତୁ ପୁଣି ଭିଡ଼ିଓଟା। ତ ଚାଲନ୍ତୁ ଏବେ ଆମର ଚାନ୍ଦ ଚକଟିବା ଆରମ୍ଭ ହେଇଗଲା। ତ ଚାଲନ୍ତୁ ଏବେ ଆମେ ଚକଟିବା ପାଇଁ କିଛି ଜିନିଷଟି ମାନେ ଆମର ଏଠି କିଣା ହେଇଯାଇଥିଲା ଦୀପକ ପାଖରେ ଥୁଆ ହେଇଛି ଆମର ଏଠି। ତ କିଣା ହେଇଯାଇଥିଲା ଭୋଗ ତ ଆମର 4 ପ୍ୟାକେଟ୍ ଏ ଖଇରେ ଆସିଛି ଆଉ ଘରେ ଯେଉଁ ଆଙ୍ଗୁଳି ଟିକିଲା ବେଳେ ଯେଉଁ ଖଇ ଆଉ ସେଇ ଖଇ ଛଡ଼ିଆ ହେଇକି ଥୁଆ ହେଇଛି ଏଠି। ଆପଣଙ୍କୁ ମୁଁ ଦେଖେଇ ଦେଉଛି ଭିଡ଼ିଓରେ ଦେଖାଉଥିବେ। ଏଇ ଖଇ ଆଉ କିଣା ଖଇ ମିଶେଇକି ଆମର ଚାନ୍ଦ ଚକଟା ହେବ। କାହିଁକି ନା ମୁଁ ତ ଭିଡ଼ିଓ ଦେଖିଛନ୍ତି ଏତେ ଚକଟିଲାକୁ ହାତ ପୁରା ଯାଇଥିବ। ତ ତେଣୁ ମୁଁ ହଁ ନଉଛି କ'ଣ କହିଲ ଏ ପନିକି ଆଣିକି କାଟିଥାନ୍ତୁ। ପନିର ଆଣିବି ସେଥିରେ କ'ଣ ଧାନ ଅଛି କିଣା ଖଇ ତ ସେ ଏକା ଆଉ ତାର କାହିଁ କିଣିକି ଆଣିଥିଲୁ। ରହ ସେ ଦବ ଆପଣ ଯେଉଁ ଦେଖିଲେ ଯେଉଁ ଖଇ ଯେଉଁ ଆପଣମାନେ ଦେଖେଇଲି ପ୍ରକୃତରେ ସେଇଟା ଧାନ ମଧ୍ୟ ଅଛି। ତ ଆମେ ଭାବିଲୁ ଧାନ ନାହିଁ ବୋଲିକା ଦେଖିଥିଲୁ କିନ୍ତୁ ଧାନ ଅଛି ବୋଲି ପ୍ରପର୍ଲି ଦେଖିନଥିଲୁ। ତ ଆମେ ତାକୁ ଛଡ଼େଇ ବି ନଥିଲୁ। ଏବେ ଚାନ୍ଦ ଚକଟିବାକୁ ବହୁତ ଅସୁବିଧା ହେଲା। କେମିତି ଆମେ ଚକଟି ଚାଲନ୍ତୁ ଦେଖିବା କଷ୍ଟ ଚାଲନ୍ତୁ। ଅଳ୍ପ ଧାନ ମଧ୍ୟ ଅଛି ନା
ଆପଣ ଯେଉଁ ଦେଖିଲେ ଯେଉଁ ନଖ ଏଇ ଯେଉଁ ଆପଣମାନେ ଦେଖେଇଲି ପ୍ରକୃତରେ ସେଇଟା ଧାନ ମଧ୍ୟ ଅଛି। ତ ଆମେ ଭାବିଲୁ ଧାନ ନାହିଁ ବୋଲିକା ଦେଖିଥିଲୁ, କିନ୍ତୁ ଧାନ ଅଛି ବୋଲି ପ୍ରପର୍ଲି ଦେଖିନଥିଲୁ। ତ ଆମେ ତାକୁ ଛଡ଼େଇ ବି ନଥିଲୁ। ଏବେ ଚାଲି ବେଳକୁ ବହୁତ ଅସୁବିଧା ହେଲା। କେମିତି ଆମେ ସେପଟ ଚାଲନ୍ତୁ ଦେଖିବା, କଷ୍ଟ। ଚାଲନ୍ତୁ। ଅଳ୍ପ ଧାନ ମଧ୍ୟ ଅଛି ନା। ତ ଦୀପ ସଜାଡ଼ିବା ଚାଲନ୍ତୁ। ଦୀପ ତ ଆପଣମାନେ ଯେମିତି ଘିଅ ଦରକାର ତା ପାଇଁ ନିଶ୍ଚିତ ଯେମିତି ଥିଲେ ବି। ତ ଆମେ ଚାଲନ୍ତୁ ଘିଅ ଟିକେ ପକେଇଦବା। ମତେ ବାସ୍ନା ବି ଭଲ ହିଁ ଲାଗେନି। ବାସ୍ କରି ଦିଅ ପୂଜାଙ୍କ ବୋଲି ଟିକେ ଲଗେଇ ଦଉଛି। କାହିଁକିନା ଯେତେବେଳେ ଦିନ ବି ହେଇଛି, ରାତି ପାଇଁ ମାନେ ସଞ୍ଜ ସମୟ ବି ହେଇନି, ତେଣୁ ଆମେ ଟିକେ ଜଲ୍ଦି ଜଲ୍ଦି ପୂଜା କରିଦେଉଛୁ। ଆଉ ଖଇରେ ତ ବହୁତ ମାନେ ଅଳ୍ପ କିଣା ଖଇ ନା, ମାନେ ବିକ୍ରି କରୁଛ କାହିଁକି ଖଇ ହେଉଛି କାହିଁକି? ଏମିତି ତ ଆମେ ବି ଘରେ ତାକୁ ଛାଣିକି ଭାଜି କରିପାରିବୁ। ତମେ ଆମେ କ'ଣ ଭାବିଛୁ ଇଏ ନଥିବ ଧାନ, କିନ୍ତୁ ଧାନ ଥିଲା। ଆଚ୍ଛା, ଚାଲନ୍ତୁ ଚଉରା ମୂଳକୁ ନେଇକି ଯିବା, ସେଠି ଲଗେଇବା। ଚାଲନ୍ତୁ। ସେଠି ଧୂପକାଠି ବି ଗୋଟେ ନେଇଯାଇଥିବ, କାଳେ ଧୂପକାଠିଟା ସର୍ଟ ପଡ଼ିବ କି? ଚାଲନ୍ତୁ ନେଇଯିବା। ତ ବି ଦିନ ଅଛି, ରାତି ଜମା ବି ତ ଦିନ ହେଇଯିବ। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି କରିବା, କାହିଁକିନା ଦିନ ହେଇଗଲେ ଚାଲ ପୂଜି ହବନି, ପୂଜିବି ଗାଁକୁ। ଚାଲନ୍ତୁ। ତ ଏଇଠି ସୂତା ନେଇଗଲେ, ବଳିତା ନେଇଗଲେ ବି ଚଳିବ। ସେ କୋଉଠି ସବୁଦିନ ବି ରହୁଛେ। ଚାଲୁ ଜଲ୍ଦି ଯିବା ଭାରି। ଯଦି ଡେରି ହେଇଯିବ ତ ମଲି ସେଟା ବ୍ରତ ପାଇଲାଣି ଥୋଇଦିଅ। ତ ଫୁଲ୍ ଭିଡ଼ିଓ ଏଇ ବ୍ଲଗ୍ରେ ଦେଖିବେ। କେବେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସରିଲା ବେଣି ଭିଡ଼ିଓ ଅଳ୍ପ ଗୋଟେ ପଏଣ୍ଟ ଥିବ ଆପଣମାନେ ଦେଖିବେ। ଚାଲନ୍ତୁ ଟିକେ ନ କରିକି ଆଗକୁ ଦୌଡ଼ିଯିବା, ଗୋଟେ ସ୍ମୁଥ୍ କରିଦେବା। ଭୋଗ ଏଇନା ଦେବେ ଖାଇବା। ଆମେ ଠିଆ ହେଇଛୁ ଭୋଗ ଦେବେ ବୋଲି, ଆମେ ଖାଇବୁ ବୋଲି। ତୁ ଆସେ ଠିଆ ହବୁ, ତତେ ଦବାଟି ଭୋଗ। ଆମେ ବା ମା ପୁଅ ଠିଆ ହେଇଛୁ, ତୁ ଆସେ ଖାଇଦେଇକି ପଳେଇଆ। ଖାଇଦେଲେ ତ ପଳେଇଆ। ତାଙ୍କର ସେ ବାସନ ଆରେ ଏଠିକି ଆସିଲୁ। ଚାଲିଛି ଆମର ଏଠି। ସରିଗଲା।
ତାପରେ ଆମେ ପଳେଇ ଆସିଲୁ ଶୋଇବା। ପୁଅ ଏ ପୁଅ କ'ଣ ପିଉଛୁ ରେ? ଥଣ୍ଡା ପିଉଛୁ? ପାଣି ପିଉଛି। କ'ଣ ପାଣି ପିଉଛି। ପାଣି ମୁଁ ନା କ'ଣ? ତ ଆମେ ଚାନ୍ଦକୁ ସାହି ପଳେଇ ଆସିଲେ ଏବେ ଶୋଇବା। ତ ଶୋଇବା। ପାଣି ପିଉଛି। ଏବେ ଚାନ୍ଦପୁର ସାହି ପଳେଇ ଆସିଲେ। ତ ତାପରେ ଖାଇଲୁ ମଧ୍ୟ। ତ ଚାଲନ୍ତୁ ଦେଖିବା। ତାପରେ ଅନ୍ଧାର ହେଇଥିଲା ତେଣୁ ଭିଡ଼ିଓଟା ଭଲସେ ଆସିନଥିବ ମୋତେ ଲାଗୁଛି। ଲାଇଟ୍ ମାରୁନୁ ଭୂତ ଆସିବ ଲାଗୁଛି, କିନ୍ତୁ ଯାହା ହେଇଥିବ ଆପଣ ଦେଖିକି କହିବେ କମେଣ୍ଟ ବକ୍ସରେ ଆଉ। ଚାଲନ୍ତୁ ଟିକେ ଚାନ୍ଦ ଦେଖିଦେବା କେମିତି ହେଇଛି। ଏଇ ଶୋଇକି ପାଣି ପିଉଛି ଗୋଟେ ପିଲା। ଗୋଟେ ପିଲା ଶୋଇକି ପାଣି ପିଉଛି। ଦେଖ ଦେଖ ଲାଇନ୍ କାଟିଦେଲା। ଇଏ ଯୋଉ ଘର ସେଇଠି ଚାରି ଘର ତ ଆମେ ପଳେଇ ଆସିଲୁ। ତ ଆପଣମାନଙ୍କୁ କେମିତି ଦିନ ଯାକର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ କହିବେ। ଯେହେତୁ ରାତି ହେଇଥିଲା ତେଣୁ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ରାତିରେ ଦେଖେଇ ପାରିଲିନି। ଆପଣମାନେ ଦେଖିଲେ ତ ତେଣୁ ଯାଇଥିଲି ଚାନ୍ଦ ଦେବାକୁ। ସେତେବେଳେ କେତେ ରାତି ଥିଲା, ଆଉ ଏମିତିରେ ବି ବହୁତ ମାନେ ରାତି ହେଇଗଲାଣି। ଆପଣମାନଙ୍କୁ ପୁରା ଆପଣମାନଙ୍କୁ କେମିତି ଏ ଭିଡ଼ିଓଟା ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ଟାଇମ୍ ଦେଖିଥିବାରୁ ଧନ୍ୟବାଦ। ଆପଣ ଭିଡ଼ିଓଟା କେମିତି ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ ନିଶ୍ଚିତ ମାଧ୍ୟମରେ କମେଣ୍ଟ ଲେଖିବେ। ଆଉ ଆଜିର କୁମାର ପୂର୍ଣ୍ଣିମାରେ ଆପଣମାନେ କେମିତି ନିଜ ଦିନ କଟେଇଲେ କମେଣ୍ଟ ବକ୍ସରେ ଲେଖିବେ। ହାପି କୁମାର ପୂର୍ଣ୍ଣିମା। ଆଉ ମୁଁ ମେହେନ୍ଦି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖେଇଥିଲି ମଝିରେ, ଆଣ୍ଡ ଆପଣମାନଙ୍କୁ ଏବେ ବି ଦେଖେଇ ଦେଉଛି। ଆଉ ମୋର ଏଇ ଡ୍ରେସ୍ କେମିତି ଲାଗୁଛି ଆପଣମାନେ କହିବେ। ଯେହେତୁ ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ଆଣ୍ଡ ଏଇଟା ସେଟ୍ କୁର୍ତ୍ତି ମାନେ ରହିବ ଆଣ୍ଡ ପ୍ୟାଣ୍ଟ ଆପଣମାନେ ଦେଖିବେ ଲାଷ୍ଟ ଗୋଟେ ରେଟ୍ ଆସିଥିଲେ ଭିଡ଼ିଓ ଦେଖେଇଛି ମଧ୍ୟ। এই টাইপের ବି ଆସିବ ଆର। ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକୁ, ପ୍ଲିଜ୍ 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 ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ହାପି କୁମାର ପୂର୍ଣ୍ଣିମା। ହାପି ଶୁଭେଚ୍ଛା। ଆଜିର ଦିନ ସମସ୍ତଙ୍କର ଭଲରେ କଟିଥାଉ। ଆଉ ମୋ ଦେହକୁ ଏତିକି ଡାକୁଛି ସମସ୍ତେ ଭଲରେ ରୁହନ୍ତୁ। ମୁଁ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ବାଏ। ସମସ୍ତଙ୍କୁ କହୁଛି ହାପି କୁମାର ପୂର୍ଣ୍ଣିମା। ବାଏ ବାଏ।